ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍। ଆପଣମାନଙ୍କୁ ମୁଁ ଆଜି ଶିଖାଇବା ପାଇଁ ଯାଉଛି, ଘରେ ଥିବା ପୁରୁଣା କଳା ରୂପା ପାଉଁଜିକୁ ଆପଣମାନେ ସହଜରେ କେମିତି କେମିତି ସଫା କରିବେ। ଦେଖନ୍ତୁ, ଇଏ ମୋର ପୁରୁଣା ମୁଦି। ଦେଖନ୍ତୁ କେମିତି କଳା ପଡ଼ିଯାଇଛି। ମୁଁ ଆକୁ ସଫା କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଲଗେଇବା, ତାପରେ ପାଣି ଗରମ କରିବା। ପାଣି ଗରମ କରିବା ପାଇଁ ମୁଁ ବସେଇଲି। ତାପରେ ଡିଟର୍ଜେଣ୍ଟ ପକାଇବା, ଅଳ୍ପ ଡିଟର୍ଜେଣ୍ଟ ପାଉଡ଼ର ପକାଇବା। ତାପରେ ଲେମ୍ବୁ, ଲେମ୍ବୁ 2 ଫାଳ ପକାଇବା। ଆପଣ ଚାହିଁଲେ ଗୋଟେ ବି ଲେମ୍ବୁ ନେଇପାରିବେ। ମୁଁ ଲେମ୍ବୁ ଗୋଟେ ନେଇଥିଲି, ପ୍ଲସ୍ ଲେମ୍ବୁ ଚୋପା ବି ସେଥିରେ ପକାଇ ଦେଇଥିଲି। ଗୋଟେ ଲେମ୍ବୁ ନେଇଛି। ଦେଖନ୍ତୁ ପାଣି କେମିତି ଗରମ ହେଇ ଆସୁଛି। ବର୍ତ୍ତମାନ ପୁରୁଣା ପାଉଁଜି ଗୁଡ଼ାକୁ ସେଥିରେ ପକାଇଦେବା। ମୁଁ ସବୁ ପାଉଁଜି, ମୁଦି ସବୁ ପକାଇଦେଲି। ଦେଖନ୍ତୁ ଇଏ ପାଉଁଜି କେମିତି ଦେଖାଯାଉଛି, କେମିତି ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିବାରେ ଲାଗିଛି। ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ପାଉଁଜି ଗୁଡ଼ାକ ବି ଆପଣମାନେ ଦେଖିପାରୁଥିବେ, ସଫା ହୋଇ ଆସୁଛି। ଦେଖନ୍ତୁ, ପାଣି ଫୁଟୁଛି, ପାଉଁଜିର କଲର୍ ବି ଚେଞ୍ଜ ହେଇ ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହୋଇଯାଇଛି। ଆମେ ପାଉଁଜିକୁ ଭଲ ଭାବରେ ସଫା କରିବା। ଦେଖନ୍ତୁ, ଘରେ ଥିବା ପୁରୁଣା ବ୍ରସ୍, ଆପଣମାନଙ୍କ ଘରେ ଥିବା ପୁରୁଣା ବ୍ରସ୍ ଏବଂ ପୁରୁଣା ଟୁଥପେଷ୍ଟ ସାହାଯ୍ୟରେ ଆମେ ପାଉଁଜିକୁ ସଫା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ପାଉଁଜିକୁ ପେଷ୍ଟ ସାହାଯ୍ୟରେ ଏବଂ ବ୍ରସ୍ ସାହାଯ୍ୟରେ ସଫା କରୁଛି। ଦେଖନ୍ତୁ କେମିତି ଆମର ସଫା ହୋଇଗଲାଣି। ବର୍ତ୍ତମାନ ସଫା କରୁଛି। ଦେଖନ୍ତୁ, ଦେଖନ୍ତୁ, ମୁଦି ଗୁଡ଼ାକ କେମିତି ଭଲ ଭାବରେ ସଫା ହେଉଛି। ଦେଖନ୍ତୁ, ଭଲ ଭାବରେ ସଫା ହୋଇଯାଇଛି। ବର୍ତ୍ତମାନ ମୁଁ ସଫା ପାଣିରେ ତାକୁ ଧୋଇକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ନୂଆ ପାଉଁଜି ଭଳି ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଭଲ ଭାବରେ ସଫା ହୋଇଯାଇଛି। ଭଲ ଭାବରେ ଆମେ ପାଣିରେ ତାକୁ ସଫା ପୁଣି କରିଦେବା। ଦେଖନ୍ତୁ, ତାପରେ ଆମେ ଶୁଖିଲା କପଡ଼ାରେ ପାଉଁଜିକୁ ଭଲ ଭାବରେ ପୋଛିଦେବା। ତାପରେ ଖରାରେ ତାକୁ ଟିକିଏ ସମୟ ପାଇଁ ଶୁଖେଇଦେବା। ଦେଖନ୍ତୁ କେମିତି ଖରାରେ ଶୁଖାଯାଉଛି। ଖରାରେ ଅଳ୍ପ ସମୟ ପାଇଁ ମୁଁ ଶୁଖେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସଫା ହୋଇଗଲା ଆମର ପୁରୁଣା ପାଉଁଜି। କେମିତି ନୂଆ ପରି ଚକ୍ ଚକ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଯେମିତି ନୂଆ ପାଉଁଜି। ଦେଖନ୍ତୁ, ଭଲ ଭାବରେ ସଫା ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।